ଜାଗାରେ ମୋବାଇଲ ପଡ଼ିଗଲା। ବେକାର ଏଇନୁ ମୋବାଇଲ ଧରି ଯାଉ ଭିଡ଼ିଓ କରିଥିଲ ଆଉ ଭାଇ ଇହାଦେ ଗୋଟେ ଘଟଣା ଘଟିଗଲା ଇନ ଏଇ ଭାଇର ନାକେ ମୋବାଇଲ ପଡ଼ିଲା ଇନ ଏ ଭାଇଙ୍କର ମୋବାଇଲ ପଡ଼ିଗଲା ଇନ ଯେନ୍ ଦେଖୁଛନ୍ ଭାଇ ନାଇଁ ଏ ଭାଇଙ୍କର ମୋବାଇଲ ପଡ଼ିଲା ଏଇ ଜାଗାରେ କି ବସିଲେ ଏ ଜାଗାରେ ମୋବାଇଲ ପଡ଼ିଗଲା। ବେକାର ଏଇନୁ ମୋବାଇଲ ଧରି ଯାଉ ଭିଡ଼ିଓ କରିଥିଲ क्या मोबाइल क्या मोबाइल क्या मोबाइल क्या मोबाइल ए देखो मोबाइल पानी पड़ला पर फिर भी चलू जे चलू जे ना मोबाइल कौन Redmi Note 8 Pro रेडमी नोट 8 प्रो देखो ମୁଁ ଫୋନ ପେ କଲ୍ କରି ମେସେଜ ଦେବି ପଇସା ଦେବି ବ୍ୟସ୍ତ କୋଉଠି ଘର କୋଉଠି ଭଲ ଅଛି ମୋବାଇଲ ନା କଲ୍ ବି ଯାଉଛି ଦେଖ ଠିକ ଅଛି ମୋବାଇଲ କିଛି ହଇନି ଖାଲି ପଡ଼ିଲା ଜଷ୍ଟ କେତେ ମିନିଟ୍ ହେବାକେ ପଡ଼ିବା 5 ମିନିଟ୍ ହେବା ନା 3 ମିନିଟ୍ରେ ମାନେ ସାଙ୍ଗେ ସାଙ୍ଗେ କାଢ଼ି ହେଲେ ତାଙ୍କର ମୋବାଇଲ